ମୋର ପ୍ରିୟ ଦେଶବାସୀଗଣ ନମସ୍କାର ସାଧାରଣତଃ ଏହି ସମୟରେ ପାର୍ବଣ ଋତୁ ଚାଲିଥାଏ ସ୍ଥାନେ ସ୍ଥାନେ ମେଳା ମହୋତ୍ସବ ଚାଲିଥାଏ ଧାର୍ମିକ ପୂଜା ଆରାଧନା ହେଉଥାଏ କରୋନାର ଏହି ସଙ୍କଟ ସମୟରେ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ତ ରହିଛି କିନ୍ତୁ ଆମ ସମସ୍ତଙ୍କ ମନକୁ ଛୁଇଁଗଲା ଭଳି ଶୃଙ୍ଖଳା ଭାବ ମଧ୍ୟ ରହିଛି ଏକ ପ୍ରକାର କହିବାକୁ ଗଲେ ନାଗରିକମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ମଧ୍ୟ ରହିଛି ଲୋକେ ନିଜର ଯତ୍ନ ନେବା ସାଙ୍ଗକୁ ଅନ୍ୟମାନଙ୍କ ପ୍ରତି ମଧ୍ୟ ଯତ୍ନବାନ ହୋଇ ନିଜର ଦୈନନ୍ଦିନ କାର୍ଯ୍ୟ ମଧ୍ୟ କରୁଛନ୍ତି ଦେଶରେ ହେଉଥିବା ପ୍ରତ୍ୟେକ ଆୟୋଜନରେ ଯେଉଁଭଳି ସଂଯମତା ଏବଂ ଆଡ଼ମ୍ବର ଶୂନ୍ୟତା ଏଥର ପରିଲକ୍ଷିତ ହେଉଛି ତାହା ଅଭୂତପୂର୍ବ ଗଣେଶୋତ୍ସବ ମଧ୍ୟ କେଉଁଠି ଅନ୍ଲାଇନ୍ ପାଳନ କରାଯାଉଛି ତ ଅଧିକାଂଶ ସ୍ଥାନରେ ଏଥର ପରିବେଶ ଅନୁକୂଳ ଇକୋଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଛି ବନ୍ଧୁଗଣ ସୂକ୍ଷ୍ମତାର ସହ ଅନୁଧ୍ୟାନ କଲେ ଗୋଟିଏ କଥା ଆମ ଦୃଷ୍ଟିକୁ ନିଶ୍ଚୟ ଆସିବ ତାହା ହେଲା ଆମ ପର୍ବପର୍ବାଣୀ ଆଉ ପରିବେଶ ଏହି ଦୁଇଟି ମଧ୍ୟରେ ଖୁବ୍ ଗଭୀର ସମ୍ପର୍କ ରହିଛି ଏକ ପକ୍ଷରେ ଆମ ପର୍ବପର୍ବାଣୀ ପଛରେ ପରିବେଶ ଏବଂ ପ୍ରକୃତି ସହିତ ସହବା ସ୍ଥାନର ବାର୍ତ୍ତା ରହୁଛି ଅପରପକ୍ଷରେ ଅନେକ ପର୍ବ ପ୍ରକୃତିର ସୁରକ୍ଷା ଉଦ୍ଦେଶ୍ୟରେ ହିଁ ପାଳନ କରାଯାଉଛି ଯେମିତିକି ବିହାରର ପଶ୍ଚିମ ଚମ୍ପାରଣରେ ଶହ ଶହ ବର୍ଷ ଧରି ଥାରୁ ଆଦିବାସୀ ସମାଜର ଲୋକମାନେ ଷାଠିଏ ଘଣ୍ଟାର ଲକ୍ଡାଉନ୍ ବା ସେମାନଙ୍କ ଭାଷାରେ କହିଲେ ଷାଠିଏ ଘଣ୍ଟାର ବର୍ଣ୍ଣା ପାଳନ କରିଥାନ୍ତି ପ୍ରକୃତିର ସୁରକ୍ଷା ପାଇଁ ବର୍ଣ୍ଣାକୁ ଥାରୁ ସମାଜ ନିଜ ପରମ୍ପରାର ଅଂଶ କରିଦେଇଛନ୍ତି ଏହି ସମୟରେ ନା କେହି ଗାଁକୁ ଆସନ୍ତି ଆଉ ନା କେହି ନିଜ ଘରୁ ବାହାରନ୍ତି ଏହି ସମୟରେ ଲୋକଙ୍କର ଯିବା ଆସିବା ହେଲେ କିମ୍ବା ସେମାନଙ୍କ ଘରୁ ବାହାରିଲେ ନୂଆ ଗଛଲତାର କ୍ଷତି ହୋଇପାରେ ବୋଲି ସେମାନଙ୍କ ଧାରଣା ରହିଛି ବର୍ଣ୍ଣା ଆରମ୍ଭରେ ଆମର ଏହି ଆଦିବାସୀ ଭାଇଭଉଣୀମାନେ ପୂଜାର୍ଚ୍ଚନା କରନ୍ତି ଏବଂ ଏହାର ସମାପ୍ତିରେ ଆନନ୍ଦ ଉଲ୍ଲାସ ସହ ଆଦିବାସୀ ପରମ୍ପରାରେ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ ବନ୍ଧୁଗଣ ଏହି ସମୟରେ ଓଣମ୍ ପର୍ବ ମଧ୍ୟ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଉଛି ଚିଙ୍ଗମ୍ ମାସରେ ଏହି ପର୍ବ ପାଳନ କରାଯାଇଥାଏ ଏହି ସମୟରେ ଲୋକେ କିଛି ନୂଆ ଜିନିଷ କିଣନ୍ତି ନିଜ ଘର ସଜାନ୍ତି ପୁକ୍କଲମ ତିଆରି କରନ୍ତି ଓଣମ୍ ସାଧିଆର ମଧ୍ୟ ମଜା ନିଅନ୍ତି ବିଭିନ୍ନ ପ୍ରକାରର ଖେଳ ଆଉ ପ୍ରତିଯୋଗିତାର ଆୟୋଜନ ମଧ୍ୟ ହୋଇଥାଏ ଓଣମ୍ର ଆନନ୍ଦ ଉଲ୍ଲାସ ତ ଏବେ ସୁଦୂର ଦେଶ ବିଦେଶକୁ ମଧ୍ୟ ବ୍ୟାପି ସାରିଲାଣି ଆମେରିକା ହେଉ ୟୁରୋପ ହେଉ ବା ଉପସାଗରୀୟ ଦେଶଗୁଡ଼ିକ ହେଉ ଓଣମ୍ର ଆନନ୍ଦ ଆପଣ ସବୁଠି ଦେଖିବାକୁ ପାଇବେ ଓଣମ ଗୋଟିଏ ଆନ୍ତର୍ଜାତିକ ଉତ୍ସବ ହେବାକୁ ବସିଲାଣି ବନ୍ଧୁଗଣ ଓଣମ୍ ଏକ କୃଷିଭିତ୍ତିକ ପର୍ବ ଏହା ଆମ ଗ୍ରାମୀଣ ଅର୍ଥ ବ୍ୟବସ୍ଥା ପାଇଁ ଆରମ୍ଭର ସମୟ ହୋଇଥାଏ ଚାଷୀମାନଙ୍କ ଶକ୍ତିରେ ହିଁ ତ ଆମ ଜୀବନ ଆମ ସମାଜ ଚାଲିଥାଏ ଆମ ପର୍ବପର୍ବାଣି ଚାଷୀମାନଙ୍କ ପରିଶ୍ରମ ଯୋଗୁଁ ହିଁ ରଙ୍ଗୀନ ହୋଇଥାଏ ଆମର ଅନ୍ନଦାତା ଚାଷୀମାନଙ୍କର ଜୀବନଦାୟିନ ଶକ୍ତିକୁ ବେଦରେ ମଧ୍ୟ ଅତି ଗୁରୁତ୍ୱର ସହ ପ୍ରଣାମ କରାଯାଇଛି ଋଗ୍ ବେଦରେ ମନ୍ତ୍ର ରହିଛି ଅନ୍ନାନାଙ୍ଗ ପତୟେ ନମଃ କ୍ଷେତ୍ରାମ୍ ପତଏ ନମହ ଅର୍ଥାତ୍ ଅନ୍ନଦାତାଙ୍କୁ ପ୍ରଣାମ ଚାଷୀଙ୍କୁ ପ୍ରଣାମ ଆମର ଚାଷୀମାନେ କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ନିଜ ଶକ୍ତିକୁ ପ୍ରମାଣିତ କରିଛନ୍ତି ଆମ ଦେଶରେ ଏଥର ଖରିଫ୍ ଫସଲ ବୁଣା ଗତବର୍ଷ ତୁଳନାରେ ସାତ ପ୍ରତିଶତ ଅଧିକ ହୋଇଛି ଧାନର ତଳିରୁଆ ଏଥର ପ୍ରାୟ ଦଶ ପ୍ରତିଶତ ଡାଲି ଜାତୀୟ ଫସଲ ପ୍ରାୟ ପାଞ୍ଚ ପ୍ରତିଶତ ମକା ବାଜରା ମାଣ୍ଡିଆ ଆଦି ପ୍ରାୟ ତିନି ପ୍ରତିଶତ ଆଉ ତୈଳବୀଜ ଜାତୀୟ ଫସଲ ପ୍ରାୟ ତେର ପ୍ରତିଶତ କପା ପ୍ରାୟ ତିନି ପ୍ରତିଶତ ଅଧିକ ଚାଷ କରାଯାଇଛି ଏଥିପାଇଁ ମୁଁ ଦେଶର ଚାଷୀମାନଙ୍କୁ ଅଭିନନ୍ଦନ ଜଣାଉଛି ସେମାନଙ୍କ ପରିଶ୍ରମକୁ ପ୍ରଣାମ ଜଣାଉଛି ମୋର ପ୍ରିୟ ଦେଶବାସୀଗଣ କରୋନାର ଏହି ସମୟରେ ଦେଶ ଅନେକ କ୍ଷେତ୍ରରେ ଏକା ସମୟରେ ସଂଗ୍ରାମ ଚଳାଇଛି କିନ୍ତୁ ଏଥିସହ ଅନେକଥର ମନରେ ଏହି ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି ଯେ ଦୀର୍ଘ ଦିନ ଧରି ଘରେ ରହିବା ଯୋଗୁଁ ମୋର କୁନି କୁନି ବନ୍ଧୁମାନଙ୍କ ସମୟ କେମିତି କଟୁଥିବ ତେଣୁ ମୁଁ ଗାନ୍ଧିନଗରର ଶିଶୁ ବିଶ୍ୱବିଦ୍ୟାଳୟ ଚିଲ୍ଡ୍ରେନ୍ ୟୁନିଭର୍ସିଟି ଯାହା ସମଗ୍ର ବିଶ୍ୱରେ ଏକ ଅଭିନବ ପ୍ରୟୋଗ ଏହାକୁ ନେଇ ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଶିକ୍ଷା ମନ୍ତ୍ରଣାଳୟ ସୂକ୍ଷ୍ମ ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ସହ ମିଶି ପିଲାମାନଙ୍କ ପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ଚିନ୍ତା ଏବଂ ବିଚାର ଆଲୋଚନା କଲି ଏହା ମୋ ପାଇଁ ଖୁବ୍ ଆନନ୍ଦଦାୟକ ଥିଲା ଲାଭଦାୟକ ଥିଲା କାରଣ ଏହା ମୋତେ କିଛି ନୂଆ କଥା ଜାଣିବା ପାଇଁ ଶିଖିବା ପାଇଁ ସୁଯୋଗ ପ୍ରଦାନ କଲା ବନ୍ଧୁଗଣ ଆମର ଆଲୋଚନାର ବିଷୟ ଥିଲା ଖେଳଣା ବିଶେଷ କରି ଭାରତୀୟ ଖେଳଣା ଭାରତର ପିଲାମାନଙ୍କୁ ନୂଆ ନୂଆ ଖେଳଣା କେମିତି ମିଳିପାରିବ ଭାରତ ଖେଳଣା ପ୍ରସ୍ତୁତିର ଏକ ପ୍ରମୁଖ କେନ୍ଦ୍ର କିଭଳି ହୋଇପାରିବ ସେ କଥା ଉପରେ ଆମେ ଆଲୋଚନା କଲୁ ମନର କଥା ଶୁଣୁଥିବା ପିଲାମାନଙ୍କ ପିତାମାତାଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି କାରଣ ଏହି ମନର କଥା ଶୁଣିବା ପରେ ଏଥର ନୂଆ ନୂଆ ଖେଳଣା ଆଣିବା ପାଇଁ ବରାଦ ମିଳିବ ବନ୍ଧୁଗଣ ଖେଳଣା ଏକ ପ୍ରକାର ଚଞ୍ଚଳତା ବୃଦ୍ଧି କରିଥାଏ ଅପରପକ୍ଷରେ ଏହା ଆମ ଆକାଂକ୍ଷାକୁ ମଧ୍ୟ ନୂତନ ଦିଗ ପ୍ରଦାନ କରିଥାଏ ଖେଳଣା କେବଳ ମନୋରଞ୍ଜନ କରିନଥାଏ ଏସବୁ ମନକୁ ସୃଜନଶୀଳ କରିଥାଏ ଆଉ ମନକୁ ନୂତନ ଲକ୍ଷ୍ୟ ବି ପ୍ରଦାନ କରିଥାଏ ମୁଁ କେଉଁଠି ଗୋଟିଏ ପଢ଼ିଥିଲି ଯେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଖେଳଣା ସମ୍ପର୍କରେ କହିଥିଲେ ଯେ ଅଧାଗଢ଼ା ଖେଳଣା ହିଁ ସର୍ବୋତ୍କୃଷ୍ଟ ଖେଳଣା ଏମିତି ଖେଳଣା ଯାହା ଅଧାଗଢ଼ା ହୋଇଥିବ ଆଉ ପିଲାମାନେ ମିଶି ଖେଳୁ ଖେଳୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଗଢ଼ିଦେବେ ଗୁରୁଦେବ ଠାକୁର କହିଥିଲେ ଯେ ସିଏ ଯେତେବେଳେ ଛୋଟ ଥିଲେ ସେତେବେଳେ ଘରେ ଉପଲବ୍ଧ ଜିନିଷଗୁଡ଼ିକରେ ହିଁ ନିଜ କଳ୍ପନା ଶକ୍ତିରେ ସାଙ୍ଗମାନଙ୍କ ସହ ମିଶି ନିଜ ଖେଳଣା ଆଉ ଖେଳ ତିଆରି କରୁଥିଲେ କିନ୍ତୁ ଦିନେ ଶୈଶବର ସେହି ଆନନ୍ଦଦାୟକ ମୁହୂର୍ତ୍ତରେ ବଡ଼ ଲୋକଙ୍କ ହସ୍ତକ୍ଷେପ ଘଟିଲା ଘଟଣା ଏପରି ଥିଲା ଯେ ତାଙ୍କର ଜଣେ ସାଙ୍ଗ ଗୋଟିଏ ବଡ଼ ଆଉ ସୁନ୍ଦର ଦେଖାଯାଉଥିବା ବିଦେଶୀ ଖେଳଣା ନେଇ ଆସିଲା ଖେଳଣାର ଆକର୍ଷଣ ଯୋଗୁଁ ସବୁ ପିଲାଙ୍କ ମନ ଖେଳ ଉପରୁ ହଟିଯାଇ ସେହି ଖେଳଣା ଉପରକୁ ଗଲା ଖେଳ ଅପେକ୍ଷା ଖେଳଣାଟି ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲା କାଲି ଯାଏ ଯେଉଁ ସାଙ୍ଗଟି ସମସ୍ତଙ୍କ ସାଙ୍ଗରେ ମିଶି ଖେଳୁଥିଲା ସମସ୍ତଙ୍କ ସାଙ୍ଗରେ ମିଶୁଥିଲା ଏବେ ସେ ସମସ୍ତଙ୍କଠାରୁ ଦୂରେଇଗଲା କହିବାକୁ ଗଲେ ଅନ୍ୟ ସାଙ୍ଗମାନଙ୍କ ପ୍ରତି ତା' ମନରେ ଭେଦଭାବର ଭାବନା ସୃଷ୍ଟି ହେଲା ସେହି ଦାମିକା ଖେଳନାରେ ନା କିଛି କରିବାକୁ ଥିଲା ନା କିଛି ସେଥିରେ ଶିଖିବାର ଥିଲା ଅର୍ଥାତ୍ ଗୋଟିଏ ଆକର୍ଷଣୀୟ ଖେଳଣା ଗୋଟିଏ ଉତ୍କୃଷ୍ଟ ପିଲାର ପ୍ରତିଭାକୁ ଦମନ କଲା ଲୁଚାଇ ଦେଲା ପ୍ରତିହତ କରିଦେଲା ଏହି ଖେଳଣାଟି ଅବଶ୍ୟ ଧନ ସମ୍ପତ୍ତି ବଡ଼ପଣିଆ ଦେଖାଇ ପାରିଲା କିନ୍ତୁ ସେହି ପିଲାଟିର ସୃଜନଶୀଳତାର ବୃଦ୍ଧି ପାଇଁ ଏହା ପ୍ରତିବନ୍ଧକ ସାଜିଲା ଖେଳନାଟି ସିନା ଆସିଲା କିନ୍ତୁ ଖେଳ ସରିଗଲା ଆଉ ପିଲାର ଉନ୍ନତି ମଧ୍ୟ କେଉଁଠି ହଜିଗଲା ତେଣୁ ଗୁରୁଦେବ କହୁଥିଲେ ଯେ ଖେଳଣା ଏମିତି ହେବା ଦରକାର ଯାହା ପିଲାଙ୍କ ଶୈଶବକୁ ବାହାରକୁ ଆଣିପାରିବ ସେମାନଙ୍କ ସୃଜନଶୀଳତାର ବିକାଶ ଘଟାଇ ପାରିବ ପିଲାମାନଙ୍କ ଜୀବନର ଭିନ୍ନ ଭିନ୍ନ ଦିଗ ଉପରେ ଖେଳନାଗୁଡ଼ିକର ଯେଉଁ ପ୍ରଭାବ ପଡ଼ିଥାଏ ତାହା ଉପରେ ଜାତୀୟ ଶିକ୍ଷାନୀତିରେ ମଧ୍ୟ ଦୃଷ୍ଟି ଦିଆଯାଇଛି ଖେଳୁ ଖେଳୁ ଶିଖିବା ଖେଳଣା ଗଢ଼ା ଶିଖିବା ଖେଳଣା ତିଆରି ହେଉଥିବା ଜାଗା ପରିଦର୍ଶନ କରିବା ଏସବୁ ପାଠ୍ୟକ୍ରମରେ ସାମିଲ କରାଯାଇଛି ବନ୍ଧୁଗଣ ଆମ ଦେଶରେ ସ୍ଥାନୀୟ ଖେଳନାର ଗୋଟିଏ ସମୃଦ୍ଧ ପରମ୍ପରା ରହିଛି ଅନେକ ପ୍ରତିଭାଶାଳୀ ଏବଂ ଦକ୍ଷ କାରିଗର ଅଛନ୍ତି ଯେଉଁମାନେ ଭଲ ଖେଳଣା ତିଆରି କରିବାରେ ସିଦ୍ଧ ହସ୍ତ ଭାରତର କିଛି କ୍ଷେତ୍ର ଟୟ କ୍ଲଷ୍ଟର ଅର୍ଥାତ୍ ଖେଳନା ତିଆରି କେନ୍ଦ୍ର ରୂପେ ବିକଶିତ ହେବାରେ ଲାଗିଛି ଯେମିତିକି କର୍ଣ୍ଣାଟକ ରାମନଗରମର ଚନ୍ନାପାଟଣା ଆନ୍ଧ୍ରପ୍ରଦେଶ କ୍ରିଷ୍ଣା ଜିଲ୍ଲାର କୋଣ୍ଡାପଲ୍ଲୀ ତାମିଲନାଡୁର ତାଞ୍ଜୋର ଆସାମର ଧୁବ୍ରୀ ଉତ୍ତରପ୍ରଦେଶର ବାରାଣସୀ ଏମିତି ଅନେକ ଜାଗା ରହିଛି ଏକଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଖେଳଣା ବଜାରରେ ସାତ ଲକ୍ଷ କୋଟି ଟଙ୍କାରୁ ଅଧିକ କାରବାର ହୋଇଥାଏ ସାତ ଲକ୍ଷ କୋଟିର ଏତେ ବଡ଼ କାରବାର ଅଥଚ ଭାରତର ଅଂଶ ଏଥିରେ ବହୁତ କମ୍ ଏବେ ଆପଣ ଚିନ୍ତା କରନ୍ତୁ ତ ଯେଉଁ ଦେଶର ଗୋଟିଏ ସମୃଦ୍ଧ ପରମ୍ପରା ରହିଛି ଯେଉଁଠି ଏତେ ସବୁ ବିବିଧତା ଭରି ରହିଛି ଯୁବଶକ୍ତି ରହିଛି ଖେଳଣା ବଜାରରେ ତା'ର ଅଂଶ ଏତେ କମ୍ ହେବା କ'ଣ ଆମକୁ ଶୋଭା ପାଇବ ନାହିଁ ଆଜ୍ଞା ଏ କଥା ଶୁଣି ଆପଣଙ୍କୁ ମଧ୍ୟ ଭଲ ଲାଗିବନି ଦେଖନ୍ତୁ ବନ୍ଧୁଗଣ ଖେଳଣା ଉଦ୍ୟୋଗର ଏକ ବିଶାଳ କ୍ଷେତ୍ର ରହିଛି ଗୃହ ଉଦ୍ୟୋଗ ହେଉ କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗ ହେଉ ଏମ୍ଏସ୍ଏମ୍ଇ ହେଉ ଏହା ସହିତ ବଡ଼ ଉଦ୍ୟୋଗ ଏବଂ ବ୍ୟକ୍ତିଗତ ଉଦ୍ୟମୀ ମଧ୍ୟ ଏହାର ପରିସରଭୁକ୍ତ ଏହାର ଉନ୍ନତି ପାଇଁ ସାରା ଦେଶକୁ ମିଶି ପରିଶ୍ରମ କରିବାକୁ ପଡ଼ିବ ଏଇ ଯେମିତି ଆନ୍ଧ୍ରପ୍ରଦେଶର ବିଶାଖାପଟନମର ଶ୍ରୀମାନ ସିବି ରାଜୁ ଏକଦା ତାଙ୍କ ଗାଁର ଏଟି କୋପକା ଖେଳଣା ଖୁବ୍ ଚାଲୁଥିଲା ଏହାର ବିଶେଷତ୍ୱ ଏହା ଥିଲା ଯେ ଏହା କାଠରେ ତିଆରି ହେଉଥିଲା ଆଉ ଅନ୍ୟ ଏକ ବିଶେଷତ୍ୱ ହେଲା ଯେ ଏଥିରେ କୌଣସି ପ୍ରକାରର କୋଣ ବା ଧାର ରହୁନଥିଲା ସବୁଆଡ଼ୁ ଏହା ଗୋଲାକାର ଥିଲା ତେଣୁ ଛୋଟ ପିଲାଙ୍କୁ ଏହାଦ୍ୱାରା କୌଣସି ପ୍ରକାରର ଶାରୀରିକ କ୍ଷତି ହେବାର ସମ୍ଭାବନା ରହୁନଥିଲା ସି ବି ରାଜୁ ଏଟି କୋପକା ଖେଳନା ପାଇଁ ନିଜ ଗାଁର କାରିଗରମାନଙ୍କ ସହ ମିଶି ଗୋଟିଏ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ଉନ୍ନତମାନର ଏଟି କୋପକା ଖେଳଣା ତିଆରି କରି ସିଭି ରାଜୁ ନିଜ ଅଞ୍ଚଳର ବିଲୁପ୍ତ ଗୌରବକୁ ଫେରାଇ ଆଣିଛନ୍ତି ଖେଳଣା ଦ୍ୱାରା ଆମେ ଦୁଇଟି କାମ କରିପାରିବା ଆମ ଗୌରବପୂର୍ଣ୍ଣ ଅତୀତକୁ ନିଜ ଜୀବନକୁ ଫେରାଇ ଆଣିପାରିବା ଏବଂ ନିଜ ପାଇଁ ସୁନେଲି ଭବିଷ୍ୟତଟିଏ ମଧ୍ୟ ଗଢ଼ିପାରିବା ମୁଁ ଆମର ଷ୍ଟାର୍ଟଅପ୍ ବନ୍ଧୁମାନଙ୍କୁ ଆମର ନୂଆ ଉଦ୍ୟୋଗୀମାନଙ୍କୁ କହିବାକୁ ଚାହୁଁଛି ଟିମ୍ ଅପ୍ ଫର୍ ଟଏଜ୍ ଆସନ୍ତୁ ମିଳିମିଶି ଖେଳଣା ତିଆରି କରିବା ଏବେ ଆମେ ସମସ୍ତେ ଲୋକାଲ୍ ଖେଳନା ପାଇଁ ଭୋକାଲ୍ ହେବାର ସମୟ ଆସିଛି ଆସନ୍ତୁ ଆମେ ଆମର ଯୁବବନ୍ଧୁମାନଙ୍କ ପାଇଁ କିଛି ନୂତନ ଧରଣର ଉନ୍ନତମାନର ଖେଳନା ତିଆରି କରିବା ଖେଳଣା ଏମିତି ହେଉ ଯାହାଦ୍ୱାରା ଶୈଶବ ଫୁଟି ଉଠୁ ହସି ଉଠୁ ଆମେ ଏଭଳି ଖେଳଣା ତିଆରି କରିବା ଯାହା ପରିବେଶ ଅନୁକୂଳ ମଧ୍ୟ ହେଇଥିବ ବନ୍ଧୁଗଣ ବର୍ତ୍ତମାନ କମ୍ପ୍ୟୁଟର ଆଉ ସ୍ମାର୍ଟଫୋନ୍ ଯୁଗରେ କମ୍ପ୍ୟୁଟର ଗେମ୍ସ ମଧ୍ୟ ବହୁଳ ଭାବେ ପ୍ରଚଳିତ ହେଉଛି ଏଗୁଡ଼ିକ ପିଲାମାନେ ଓ ବଡ଼ମାନେ ମଧ୍ୟ ଖେଳୁଛନ୍ତି କିନ୍ତୁ ଏସବୁ ପଛରେ ଯାହା ଥିମ୍ ରହୁଛି ସେସବୁ ଅଧିକାଂଶ ବିଦେଶୀ ଆମ ଦେଶରେ ଏତେ ନୂଆ ନୂଆ ଚିନ୍ତାଧାରା ରହିଛି ଏତେ ଆଇଡ଼ିଆ ରହିଛି ଏତେ କନସେପ୍ଟ ରହିଛି ଆମ ଦେଶର ଇତିହାସ ମଧ୍ୟ ଖୁବ୍ ସମୃଦ୍ଧ ସେସବୁକୁ ନେଇ ଆମେ ଖେଳ ପ୍ରସ୍ତୁତ କରିପାରିବେ କି ଦେଶର ଯୁବ ପ୍ରତିଭାଶାଳୀମାନଙ୍କୁ ମୁଁ ଆମ ଦେଶରେ ଏବଂ ଆମ ଦେଶକୁ ନେଇ ଖେଳ ପ୍ରସ୍ତୁତ କରିବାକୁ ଆହ୍ବାନ ଜଣାଉଛି କଥାରେ ମଧ୍ୟ ଅଛି ଲେଟ୍ ଦି ଗେମ୍ ବିଗିନ୍ ତାହେଲେ ଆସନ୍ତୁ ଖେଳ ଆରମ୍ଭ କରିବା ବନ୍ଧୁଗଣ ଆତ୍ମନିର୍ଭର ଭାରତ ଅଭିଯାନରେ ଭର୍ଚୁଆଲ୍ ଗେମ୍ସ ହେଉ ଖେଳନା କ୍ଷେତ୍ର ହେଉ ଏସବୁର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏବେ ଏହା ଗୋଟିଏ ସୁଯୋଗ ଶହେ ବର୍ଷ ତଳେ ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ସେତେବେଳେ ଗାନ୍ଧିଜୀ ଲେଖିଥିଲେ ଅସହଯୋଗ ଆନ୍ଦୋଳନ ଦେଶବାସୀଙ୍କ ମଧ୍ୟରେ ଆତ୍ମସମ୍ମାନ ଏବଂ ନିଜ ଶକ୍ତିର ଅନୁଭୂତି କରାଇବାର ଏକ ପ୍ରୟାସ ଆଜି ଯେତେବେଳେ ଆମେ ଦେଶକୁ ଆତ୍ମନିର୍ଭର କରିବାକୁ ଚେଷ୍ଟା କରୁଛୁ ସେତେବେଳେ ଆମକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାକୁ ହେବ ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବାକୁ ହେବ ଅସହଯୋଗ ଆନ୍ଦୋଳନ ରୂପେ ଯେଉଁ ବିଜୟ ବପନ ହୋଇଥିଲା ତାହାକୁ ଏବେ ଆତ୍ମନିର୍ଭର ଭାରତର ବଡ଼ ବୃକ୍ଷରେ ପରିଣତ କରିବା ଆମ ସମସ୍ତଙ୍କ ଦାୟିତ୍ୱ ମୋର ପ୍ରିୟ ଦେଶବାସୀଗଣ ଭାରତୀୟମାନଙ୍କ ଇନୋଭେସନ୍ ଏବଂ ସଲ୍ୟୁସନ୍ ପ୍ରଦାନ କରିବାର କ୍ଷମତା ଆଗରେ ସମସ୍ତେ ହାର ମାନିଥାନ୍ତି ଯେତେବେଳେ ସମର୍ପଣ ଭାବ ରହିଥାଏ ସମବେଦନା ଥାଏ ସେତେବେଳେ ଏହି ଶକ୍ତି ଅସୀମ ହୋଇଯାଏ ଏହି ମାସ ଆରମ୍ଭରେ ଦେଶର ଯୁବବର୍ଗଙ୍କ ପାଇଁ ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜ ନାମରେ ଗୋଟିଏ ପ୍ରତିଯୋଗିତା ରଖାଯାଇଥିଲା ଏହି ଆତ୍ମନିର୍ଭର ଭାରତ ଆପ୍ ଇନୋଭେସନ୍ ଚ୍ୟାଲେଞ୍ଜରେ ଆମ ଯୁବବନ୍ଧୁମାନେ ଅତି ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏଥିରେ ପ୍ରାୟ ସାତ ହଜାର ପ୍ରତିଯୋଗୀ ଅଂଶଗ୍ରହଣ କଲେ ସେଥିରୁ ପାଖାପାଖି ଦୁଇ ତୃତୀୟାଂଶ ଆପ୍ ଟାୟାର୍ ଟୁ এবং টায়ার থ্রি শহরের যুববন্ধু মানে বিকশিত করেছেন আত্মনিরভর ভারতপ্রাই দেশর এহা অতি শুভ সংকেত আত্মনিরভর আপ ইনোভেশন চ্যালেঞ্জর ফলাফল দেখি আপনাদের নিশ্চয় প্রভাবিত হবে। বহত পরীক্ষা নিরীক্ষা পরে বিভিন্ন বর্গরে প্রায় চব্বিশটি আপকু পুরস্কার প্রদান করা আপন মানে এসব আপ সম্পর্ক জাঁত এবং এস্লিষ্ট হুঁতু আপনার ଏଭଳି କିଛି ତିଆରି କରିବା ପାଇଁ ପ୍ରେରଣା ପାଇପାରନ୍ତି ଏଥିରୁ ଗୋଟିଏ ଆପ୍ ହେଉଛି କୁଟୁକି କିଡ୍ସ ଲର୍ଣ୍ଣିଂ ଆପ୍ ଏହା ଛୋଟ ପିଲାଙ୍କ ପାଇଁ ଏଭଳି ଗୋଟିଏ ଇଣ୍ଟ୍ରୋକ୍ଟିଭ୍ ଆପ୍ ଯେଉଁଥିରେ ଗୀତ ଓ କାହାଣୀ ମାଧ୍ୟମରେ କଥା କଥାରେ ପିଲାମାନେ ଗଣିତ ଏବଂ ବିଜ୍ଞାନର ଅନେକ କଥା ଶିଖିପାରିବେ ଏଥିରେ କିଛି ଗତିବିଧି ରହିଛି ଆକ୍ଟିଭିଟିଜ୍ ଆଉ ଖେଳ କୌତୁକ ମଧ୍ୟ ରହିଛି ସେହିଭଳି ଗୋଟିଏ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ଆପ୍ ମଧ୍ୟ ରହିଛି ଏହାର ନାମ କୁ କେ ଡବଲଓ କୁ ଏଥିରେ ଆମେ ଆମ ମାତୃଭାଷାରେ ଟେକ୍ସଟ ଅଡ଼ିଓ ଏବଂ ଭିଡ଼ିଓ ମାଧ୍ୟମରେ ନିଜ କଥା ରଖିପାରିବା ଭାବ ବିନିମୟ ମଧ୍ୟ କରିପାରିବା ସେହିଭଳି ଚିଙ୍ଗାରୀ ଆପ୍ ମଧ୍ୟ ଯୁବଗୋଷ୍ଠୀଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇପାରିଛି ସେଥିରୁ ଗୋଟିଏ ଆପ୍ ହେଉଛି ଆସ୍କ ସରକାର ଏଥିରେ ଚାଟ୍ ବୋର୍ଡ ମାଧ୍ୟମରେ ଆପଣ ଭାବ ବିନିମୟ କରିବା ସହ ଯେକୌଣସି ସରକାରୀ ଯୋଜନା ସମ୍ପର୍କରେ ସଠିକ୍ ସୂଚନା ମଧ୍ୟ ପାଇପାରିବେ ତାହା ପୁଣି ଟେକ୍ସଟ୍ ଅଡ଼ିଓ ଏବଂ ଭିଡ଼ିଓ ଭଳି ତିନୋଟି ମାଧ୍ୟମରେ ଏହା ଆପଣଙ୍କ ପାଇଁ ଖୁବ୍ ସହାୟକ ହୋଇପାରିବ ଆଉ ଗୋଟିଏ ଆପ୍ ହେଉଛି ଷ୍ଟେପ୍ ସେଟ୍ ଗୋ ଏହା ଫିଟ୍ନେସ୍ ଆପ୍ ଆପଣ କେତେ ବାଟ ଚାଲିଲେ କେତେ କ୍ୟାଲୋରି ଖର୍ଚ୍ଚ କଲେ ଏହାର ସମ୍ପୂର୍ଣ୍ଣ ହିସାବ ଏହି ଆପ୍ ରଖିପାରୁଛି ଏବଂ ଆପଣଙ୍କୁ ସୁସ୍ଥ ରହିବା ପାଇଁ ପ୍ରେରଣା ମଧ୍ୟ ଦେଉଛି ମୁଁ ମାତ୍ର ଅଳ୍ପ କିଛି ଉଦାହରଣ ଦେଇଛି ଆହୁରି ଅନେକ ଆପ୍ ଏହି ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି ସେଗୁଡ଼ିକ ମଧ୍ୟରେ ରହିଛି ବିଜ୍ନେସ୍ ଆପ୍ ଗେମ୍ସ୍ ଆପ୍ যেমন কি ইজ ইকা টু বুক আন্ড এক্সপেস জোহো ওয়ার্ক প্লেস এফটিসি ট্যালে এগুড়ি বিষয়ে আপনার ইন্টরনেট্রে সচ করত আপন অনেক সূচনা মিল আপনার আগেই আসতু কিছু নয় কথা চিন্তা করতু কিছু কার্যকারী কাজকারী করপন প্রচেষ্টা আজর ছোট ছোট স্টার্ট অপ কালিক বড় বড় কম্পানি পরবর্তিত হব এবং বিশ্ব দরবারে ভারতের পরিচয় সৃষ্টি করব আপনার এ কথা কেবে ভুলতু না ଯେ ଆଜି ଦୁନିଆରେ ଯେଉଁ ବଡ଼ ବଡ଼ କମ୍ପାନୀଗୁଡ଼ିକ ଦେଖାଯାଉଛି ସେଗୁଡ଼ିକ ଦିନେ ଷ୍ଟାର୍ଟଅପ୍ ଆକାରରେ ଆରମ୍ଭ ହୋଇଥିଲା ମୋର ପ୍ରିୟ ଦେଶବାସୀଗଣ ଆମର ଏଠାକାର ଶିଶୁ ଆମର ଛାତ୍ରଛାତ୍ରୀ ନିଜର ସମ୍ପୂର୍ଣ୍ଣ କ୍ଷମତା ଦେଖାଇବା ନିମନ୍ତେ ପୁଷ୍ଟି ଓ ପୋଷଣର ଏକ ବଡ଼ ଭୂମିକା ରହିଛି ସାରା ଦେଶରେ ସେପ୍ଟେମ୍ବର ମାସକୁ ପୋଷଣ ମାସ ନ୍ୟୁଟ୍ରିସନ୍ ମନ୍ଥ ଭାବରେ ପାଳନ କରାଯିବ ନେସନ୍ ଆଉ ନ୍ୟୁଟ୍ରିସନ୍ର ଗଭୀର ସମ୍ପର୍କ ରହିଛି ଆମର ଏଠି ପ୍ରବାଦ ରହିଛି ଯଥା ଅନ୍ନମ୍ ତଥା ମନ୍ନମ୍ ଅର୍ଥାତ୍ ଅନ୍ନ ଯେପରି ହୋଇଥାଏ ଆମର ମାନସିକ ଆଉ ବୌଦ୍ଧିକ ବିକାଶ ମଧ୍ୟ ସେହିପରି ହୁଏ ବିଶେଷଜ୍ଞ କହନ୍ତି ଯେ ଶିଶୁ ଗର୍ଭରେ ଥିବାବେଳେ ଓ ଶୈଶବ ଅବସ୍ଥାରେ ଯେତେ ଭଲ ପୁଷ୍ଟି ମିଳିଥାଏ ତା'ର ସେତିକି ମାନସିକ ବିକାଶ ହୁଏ ଓ ସେ ସୁସ୍ଥ ରହେ ପିଲାଙ୍କର ପୁଷ୍ଟି ସାଧନ ପାଇଁ ମା'ଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ପୁଷ୍ଟି ମିଳିବା ଜରୁରୀ ପୋଷଣ ବା ନ୍ୟୁଟ୍ରିସନର ଅର୍ଥ କେବଳ ଏହା ନୁହେଁ ଯେ ଆପଣ କ'ଣ ଖାଉଛନ୍ତି କେତେ ଖାଉଛନ୍ତି କେତେ ଥର ଖାଉଛନ୍ତି ଏହାର ଅର୍ଥ ହେଲା ଆପଣଙ୍କ ଶରୀରକୁ କେତେ ପୁଷ୍ଟିକର ତତ୍ତ୍ୱ ନ୍ୟୁଟ୍ରିଏଣ୍ଟସ୍ ମିଳୁଛି ଆପଣଙ୍କୁ ଆଇରନ୍ କାଲସିୟମ୍ ମିଳୁଛି ନାହିଁ ସୋଡ଼ିୟମ୍ ମିଳୁଛି ନାହିଁ ଭିଟାମିନ୍ ମିଳୁଛି ନା ନାହିଁ ଏସବୁ ପୋଷଣର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଗ ନ୍ୟୁଟ୍ରିସନ୍ର ଏହି ଆନ୍ଦୋଳନରେ ଜନସହଭାଗିତା ବେଶି ଜରୁରୀ ଜନସହଭାଗିତା ହିଁ ଏହାକୁ ସଫଳ କରିବ ବିଗତ କିଛି ବର୍ଷ ଭିତରେ ଏ କ୍ଷେତ୍ରରେ ଦେଶରେ ବହୁ ପ୍ରୟାସ କରାଯାଇଛି ବିଶେଷ କରି ଆମ ଗାଁଗୁଡ଼ିକରେ ଏହି ଜନସହଭାଗିତାକୁ ଜନ ଆନ୍ଦୋଳନର ରୂପ ଦିଆଯାଉଛି ପୁଷ୍ଟି ସପ୍ତାହ ହେଉ ବା ପୋଷଣ ମାସ ହେଉ ଏସବୁ ମାଧ୍ୟମରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରାଯାଉଛି ଏହା ସହ ସ୍କୁଲଗୁଡ଼ିକୁ ଯୋଡ଼ାଯାଉଛି ପିଲାଙ୍କ ଭିତରେ ସଚେତନତା ବଢ଼ାଇବା ନିମନ୍ତେ ପ୍ରତିଯୋଗିତା ଆଦିର ଆୟୋଜନ କରାଯିବା ପାଇଁ କ୍ରମାଗତ ଚେଷ୍ଟା ଜାରି ରହିଛି ଶ୍ରେଣୀରେ ଯେପରି ଜଣେ କ୍ଲାସ୍ ମନିଟର ଥାଏ ସେହିପରି ନ୍ୟୁଟ୍ରିସନ୍ ମନିଟର ମଧ୍ୟ ରହୁ ରିପୋର୍ଟ କାର୍ଡ଼ ଭଳି ନ୍ୟୁଟ୍ରିସନ୍ କାର୍ଡ଼ ମଧ୍ୟ ତିଆରି ହେଉ ଏହିପରି ଆରମ୍ଭ କରାଯାଉଛି ପୁଷ୍ଟି ମାସ ନ୍ୟୁଟ୍ରିସନ୍ ମନ୍ଥ ଅବସରରେ ମାଇଁ ଗଭ୍ ପୋର୍ଟାଲ୍ରେ ଏକ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ କ୍ୱିଜ୍ ମଧ୍ୟ ଆୟୋଜନ କରାଯିବ ଆଉ ତା' ସହ ଏକ ମିମ୍ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ ଆପଣ ନିଜେ ଏଥିରେ ଭାଗ ନିଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ଏଥିପାଇଁ ପ୍ରବର୍ତ୍ତାନ୍ତୁ ବନ୍ଧୁଗଣ ଯଦି ଆପଣଙ୍କୁ ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯିବାକୁ ସୁଯୋଗ ମିଳିଛି ଓ କୋଭିଡ୍ ପରେ ଯେତେବେଳେ ଏହା ଖୋଲିବ ଆପଣଙ୍କୁ ଯିବାର ଅବସର ମିଳିବ ତେବେ ସେଠାରେ ଦେଖିବେ ଏକ ନିଆରା ନ୍ୟୁଟ୍ରିସନ୍ ପାର୍କ ଗଢ଼ାଯାଇଛି ଖେଳ ଖେଳରେ ହିଁ ନ୍ୟୁଟ୍ରିସନ୍ର ଶିକ୍ଷା ଆନନ୍ଦ ଉଲ୍ଲାସରେ ସେଠାରେ ଦେଖିହେବ ବନ୍ଧୁଗଣ ଭାରତ ଏକ ବିଶାଳ ଦେଶ ଯେଉଁଠି ଖାଦ୍ୟ ପାନୀୟର ବହୁତ ବିବିଧତା ରହିଛି ଆମ ଦେଶରେ ଛଅଟି ଅଲଗା ଅଲଗା ଋତୁ ଆସେ ସେହି ଅନୁସାରେ ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ଜିନିଷ ମଧ୍ୟ ସୃଷ୍ଟି ହୁଏ ସେଥିପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତ୍ୟେକ ଅଞ୍ଚଳର ସ୍ଥାନୀୟ ଭୋଜନ ଓ ସେଠାରେ ଉତ୍ପନ୍ନ ହେଉଥିବା ଋତୁକାଳୀନ ଅନ୍ନ ଫଳ ପନିପରିବା ଆଦି ଅନୁସାରେ ଏକ ପୁଷ୍ଟିକର ନ୍ୟୁଟ୍ରିଏଣ୍ଟ ରିଚ୍ ଡାଏଟ୍ ପ୍ଲାନ୍ ତିଆରି ହେଉ ଏ ଯେମିତି ମାଣ୍ଡିଆ ଏହା ଏକ ବହୁତ ଉପଯୋଗୀ ପୁଷ୍ଟିକର ଆହାର ଏକ ଭାରତୀୟ କୃଷିକୋଷ ପ୍ରସ୍ତୁତ କରାଯାଉଛି ଏଥିରେ ପ୍ରତ୍ୟେକ ଜିଲ୍ଲାରେ କି କି ଫସଲ ହେଉଛି ତା'ର ପୁଷ୍ଟିକାରକ ମୂଲ୍ୟ କେତେ ତା'ର ସମ୍ପୂର୍ଣ୍ଣ ସୂଚନା ରହିବ ଏହା ଆପଣମାନଙ୍କୁ ବହୁତ କାମ ଦେବ ଆସନ୍ତୁ ଏହି ପୁଷ୍ଟି ମାସରେ ପୁଷ୍ଟିକର ଖାଦ୍ୟ ଖାଇବାକୁ ଓ ସୁସ୍ଥ ରହିବାକୁ ଆମେ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ପ୍ରିୟ ଦେଶବାସୀଗଣ ବିଗତ ଦିନରେ ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରୁଥିଲୁ ସେତେବେଳେ ଏକ ରୋଚକ ଖବର ଉପରେ ମୋର ଦୃଷ୍ଟି ପଡ଼ିଲା ଖବରଟି ଆମ ସୁରକ୍ଷା ବଳ ଭିତରେ ଥିବା ଦୁଇଜଣ ବାହାଦୁର ଚରିତ୍ରଙ୍କର ଜଣେ ହେଉଛନ୍ତି ସୋଫି ଅନ୍ୟ ଜଣକ ୱିଦା ସୋଫି ଓ ୟୁଦା ଭାରତୀୟ ସେନାର ଶ୍ୱାନ ଆଉ ସେମାନଙ୍କୁ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କମେଣ୍ଡେସନ୍ କାର୍ଡସରେ ସମ୍ମାନିତ କରାଯାଇଛି ସୋଫି ଆଉ ୱିଦାଙ୍କୁ ଏହି ସମ୍ମାନ ଏଇଥିପାଇଁ ମିଳିଛି ଯେ ସେମାନେ ଦେଶର ସୁରକ୍ଷା ପାଇଁ ନିଜର କର୍ତ୍ତବ୍ୟକୁ ଖୁବ୍ ସୁନ୍ଦର ଭାବେ ପାଳନ କରିଛନ୍ତି ଆମର ସେନାରେ ଆମର ସୁରକ୍ଷାବଳ ପାଖରେ ଏପରି ବହୁତ ବାହାଦୁର ଶ୍ୱାନ ଅଛନ୍ତି ଯେଉଁମାନେ ଦେଶ ପାଇଁ ବଞ୍ଚନ୍ତି ଆଉ ଦେଶ ପାଇଁ ନିଜର ବଳିଦାନ ମଧ୍ୟ ଦିଅନ୍ତି ଅନେକ ବୋମା ବିସ୍ଫୋରଣକୁ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ରୋକିବାରେ ଏପରି ଶ୍ୱାନଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଛନ୍ତି କିଛିଦିନ ପୂର୍ବରୁ ଦେଶର ସୁରକ୍ଷା ପାଇଁ ଏହି ଶ୍ୱାନମାନଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ମିଳିଲା ଅନେକ କାହାଣୀ ବି ଶୁଣିଲି ଗୋଟିଏ ଶ୍ୱାନ ବଳରାମ ଦୁଇହଜାର ଛଅରେ ଅମରନାଥ ଯାତ୍ରା ରାସ୍ତାରେ ବହୁ ପରିମାଣରେ ଗୋଳାବାରୁଦ ଖୋଜି ବାହାର କରିଥିଲା ଦୁଇହଜାର ଦୁଇରେ ଶ୍ୱାନ ଭାବନା ଆଇଇଡ଼ି ଖୋଜି ବାହାର କରିଥିଲା ଆଇଡ଼ି ଖୋଜିବା ସମୟରେ ଆତଙ୍କବାଦୀମାନେ ବିସ୍ଫୋରଣ କରିଦେଲେ ଆଉ ଭାବନା ଶହୀ ହୋଇଗଲା ଦୁଇ ତିନି ବର୍ଷ ପୂର୍ବରୁ ଛତିଶଗଡ଼ର ବିଜାପୁରରେ ସିଆର୍ପିଏଫ୍ ସ୍ନିଫର୍ ଡଗ୍ କ୍ରାକର ମଧ୍ୟ ଆଇଇଡି ବିସ୍ଫୋରଣରେ ଶହୀଦ୍ ହୋଇଥିଲା କିଛିଦିନ ପୂର୍ବରୁ ଆପଣ ଟିଭିରେ ଏକ ବଡ଼ ଭାବୁକ କରିଦେଲା ଭଳି ଦୃଶ୍ୟ ଦେଖିଥିବେ ଯେଉଁଥିରେ ବିଡ଼ ପୁଲିସ୍ ନିଜର ସାଥୀ ସ୍ୱାନ ରକିକୁ ସମ୍ପୂର୍ଣ୍ଣ ସମ୍ମାନର ସହ ଅନ୍ତିମ ବିଦାୟ ଦେଇଥିଲେ ରକି ତିନିଶହରୁ ଅଧିକ ସମସ୍ୟାର ସମାଧାନରେ ପୁଲିସ୍କୁ ସାହାଯ୍ୟ କରିଥିଲା

ବହୁତ ଭଲ ଭଲ ପ୍ରଜାତି ରାଜାପଲାୟମ୍ କନ୍ନି ଚିପ୍ପିପରାଇ ଓ କୋମ୍ବାଇ ମଧ୍ୟ ବହୁତ ଭଲ ଭାରତୀୟ ପ୍ରଜାତିର ଶ୍ୱାନ ଏଗୁଡ଼ିକର ଲାଳନ ପାଳନ ଖର୍ଚ୍ଚ ମଧ୍ୟ ବହୁତ କମ୍ ଆଉ ଏଗୁଡ଼ିକ ଭାରତୀୟ ପରିବେଶରେ ବଢ଼ିଥାନ୍ତି ଏବେ ଆମର ସୁରକ୍ଷା ସଂସ୍ଥାଗୁଡ଼ିକ ମଧ୍ୟ ଏହି ଭାରତୀୟ ପ୍ରଜାତିର ଶ୍ୱାନଗୁଡ଼ିକୁ ନିଜର ସୁରକ୍ଷା ଦଳରେ ସାମିଲ କରୁଛନ୍ତି ବିଗତ ଦିନରେ ସେନା ସିଆଇଏସ୍ଏଫ୍ ଏନ୍ଏସ୍ଜି ମୁଧୋଲ୍ ହାଉଣ୍ଡ ଶ୍ୱାନକୁ ତାଲିମ ଦେଇ ଡଗ୍ ସ୍କ୍ୱାର୍ଡରେ ସାମିଲ କରିଛନ୍ତି ସିଆର୍ପିଏଫ୍ କୋମ୍ବାଇ ଶ୍ୱାନଙ୍କୁ ସାମିଲ କରିଛି ଭାରତୀୟ କୃଷି ଗବେଷଣା ପରିଷଦ ମଧ୍ୟ ଭାରତୀୟ ପ୍ରଜାତିର ଶ୍ୱାନଗୁଡ଼ିକ ଉପରେ ଗବେଷଣା କରୁଛି ଭାରତୀୟ ପ୍ରଜାତିର ଶ୍ୱାନକୁ ଆହୁରି ଭଲ କରାଯିବା ଓ ଉପଯୋଗୀ କରାଯାଇପାରିବା ଏହାର ଉଦ୍ଦେଶ୍ୟ ଆପଣ ଇଣ୍ଟରନେଟ୍ରେ ଏଗୁଡ଼ିକର ନାମ ସର୍ଚ୍ଚ କରନ୍ତୁ ସେମାନଙ୍କ ବିଷୟରେ ଜାଣନ୍ତୁ ଆପଣ ସେମାନଙ୍କର ସୌନ୍ଦର୍ଯ୍ୟ ସେମାନଙ୍କର ସ୍ୱଭାବ ଦେଖି ଚକିତ ହୋଇଯିବେ ଆପଣ ଭବିଷ୍ୟତରେ ଯେତେବେଳେ ବି ଶ୍ୱାନ ପାଳିବା କଥା ଭାବିବେ ତେବେ ଆପଣ ନିଶ୍ଚିତ

ଓ କରୋନା ସଙ୍କଟ କାଳରେ ଆମର ଶିକ୍ଷକମାନଙ୍କ ସାମ୍ନାରେ ମଧ୍ୟ ସମୟ ସହ ବଦଳିବାର ଏକ ଆହ୍ୱାନ ରହିଛି ମୁଁ ଖୁସି ଯେ ଆମର ଶିକ୍ଷକମାନେ ଏହି ଆହ୍ୱାନକୁ କେବଳ ସ୍ୱୀକାର କରିନାହାନ୍ତି ବରଂ ସେମାନେ ଏହାକୁ ସୁଯୋଗରେ ପରିଣତ କରିଛନ୍ତି ପାଠପଢ଼ାରେ କିପରି ପ୍ରଯୁକ୍ତିର ଅଧିକରୁ ଅଧିକ ଉପଯୋଗ ହୋଇପାରିବ ନୂଆ ମାଧ୍ୟମକୁ କିପରି ଆପଣାଇ ହେବ ଛାତ୍ରଛାତ୍ରୀଙ୍କୁ କିପରି ସାହାଯ୍ୟ କରିହେବ ଏହାକୁ ଆମର ଶିକ୍ଷକମାନେ ସହଜ ଭାବେ ଆପଣାଇଛନ୍ତି ଓ ସେମାନେ ছাত্রছাত্রী শিখাইছেন আজ দেশের সবু স্থানের কিছু না কিছু উদ্ভাবন হিক্ষক আলিমিশ দেশ জাতীয় শিক্ষানীতি জরিয়ায় যেপর এক বড় পরনি আমার শিক্ষক মানে এর লাভ ছাত্রছাত্রী পাখে পচাইবার গুরুত্বপূর্ণ ভূমিকা তুলেবে বন্ধুগণ বিশেষ করে মো শিক্ষক বন্ধু মানে দুই হাজার দেশ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତି ପାଳନ କରିବ ସ୍ୱାଧୀନତା ପୂର୍ବରୁ ଅନେକ ବର୍ଷ ପର୍ଯ୍ୟନ୍ତ ଆମ ଦେଶରେ ସ୍ୱାଧୀନତା ସଂଗ୍ରାମର ଏକ ଦୀର୍ଘ ଇତିହାସ ରହିଛି ସେହି ସମୟରେ ଦେଶର ଏପରି କୌଣସି ଅଞ୍ଚଳ ନଥିଲା ଯେଉଁଠି ସ୍ୱାଧୀନତାପ୍ରେମୀମାନେ ନିଜର ପ୍ରାଣ ଉତ୍ସର୍ଗ କରିନଥିଲେ ନିଜର ସର୍ବସ୍ୱ ତ୍ୟାଗ କରିନଥିଲେ ଆମର ଆଜିର ପିଢ଼ି ଆମର ଛାତ୍ରଛାତ୍ରୀ ସ୍ୱାଧୀନତା ସଂଗ୍ରାମର ସେହି ନାୟକମାନଙ୍କ ସହ ପରିଚିତ ହେବା ଅତି ଆବଶ୍ୟକ ସେମାନେ ସେହିପରି ହିଁ ଅନୁଭବ କରିବା ଜରୁରୀ ନିଜ ଜିଲ୍ଲାରେ ନିଜ ଅଞ୍ଚଳରେ ସ୍ୱାଧୀନତା ଆନ୍ଦୋଳନ ସମୟରେ କ'ଣ ହୋଇଥିଲା କିପରି ହୋଇଥିଲା କିଏ ସହିଦ ହୋଇଥିଲେ କିଏ କେତେଦିନ ପାଇଁ ଜେଲ୍ରେ ରହିଥିଲେ ଏସବୁ କଥା ଆମ ଛାତ୍ରଛାତ୍ରୀ ଜାଣିଲେ ସେମାନଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ତା'ର ପ୍ରଭାବ ଦେଖିବାକୁ ମିଳିବ ଏଥିପାଇଁ ଅନେକ କାମ କରାଯାଇପାରିବ ଯେଉଁଥିରେ ଆମ ଶିକ୍ଷକମାନଙ୍କର ବଡ଼ ଦାୟିତ୍ୱ ରହିଛି ଯେପରିକି ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି ସେଠାରେ ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେହି ସ୍ୱାଧୀନତା ସଂଗ୍ରାମ ବେଳେ କିଛି ଘଟଣା ଘଟିଥିଲା କି ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗବେଷଣା କରାଯାଇପାରିବ ତାକୁ ବିଦ୍ୟାଳୟର ହସ୍ତଲିଖିତ ପତ୍ରିକାରେ ଛପାଯାଇପାରିବ ଆପଣଙ୍କ ସହରରେ ଯଦି ସ୍ୱାଧୀନତା ଆନ୍ଦୋଳନ ସହ ଜଡ଼ିତ କୌଣସି ସ୍ଥାନ ରହିଛି ତେବେ ଛାତ୍ରଛାତ୍ରୀଙ୍କୁ ସେହି ସ୍ଥାନକୁ ନେଇଯାଇପାରିବେ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇପାରିବେ ଯେ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷରେ ନିଜ ଅଞ୍ଚଳର ପଞ୍ଚସ୍ତରୀ ଜଣ ସ୍ୱାଧୀନତା ସଂଗ୍ରାମର ନାୟକଙ୍କ ଉପରେ କବିତା ଲେଖିବେ ନାଟକ ଲେଖିବେ ଆପଣଙ୍କ ପ୍ରୟାସ ଦେଶର ହଜାର ହଜାର ଲକ୍ଷ ଲକ୍ଷ ଅନାଲୋଚିତ ନାୟକମାନଙ୍କ ବିଷୟରେ ଆଲୋକପାତ କରିପାରିବ ଯେଉଁମାନେ ଦେଶ ପାଇଁ ବଞ୍ଚୁଥିଲେ ଦେଶ ପାଇଁ ଜୀବନ ଦେଇଥିଲେ ଯେଉଁମାନଙ୍କ ନାମ ସମୟ ସହ ବିସ୍କୃତ ହୋଇଯାଇଛି ସେହି ମହାନ୍ ବ୍ୟକ୍ତିତ୍ୱଙ୍କୁ ଯଦି ଆମେ ସାମ୍ନାକୁ ଆଣିବା ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷରେ ସେମାନଙ୍କୁ ମନେ ପକାଇବା ତେବେ ସେମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଏବଂ ଯେତେବେଳେ ପାଞ୍ଚ ସେପ୍ଟେମ୍ବରରେ ଶିକ୍ଷକ ଦିବସ ପାଳନ କରାଯିବ ସେତେବେଳେ ମୁଁ ମୋର ଶିକ୍ଷକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଏଥିପାଇଁ ଏକ ପରିବେଶ ତିଆରି କରନ୍ତୁ ସେମାନଙ୍କୁ ସେଥିରେ ସାମିଲ କରନ୍ତୁ ଏବଂ ସମସ୍ତେ ମିଳିମିଶି ଏକାଠି କରନ୍ତୁ ମୋର ପ୍ରିୟ ଦେଶବାସୀ କ'ଣ ଦେଶ ଆଜି ଯେଉଁ ବିକାଶ ଯାତ୍ରାରେ ଅଗ୍ରସର ହେଉଛି ତା'ର ସଫଳତା ସେତେବେଳେ ହିଁ ସୁଖଦ ହେବ ଯେତେବେଳେ ପ୍ରତ୍ୟେକ ଦେଶବାସୀ ଏଥିରେ ସାମିଲ ହେବେ ଏହି ଯାତ୍ରାର ଯାତ୍ରୀ ହେବେ ଏହି ପଥର ପଥିକ ହେବେ ସେଇଥିପାଇଁ ଏହା ଜରୁରୀ ଯେ ପ୍ରତ୍ୟେକ ଦେଶବାସୀ ସୁସ୍ଥ ରହନ୍ତୁ ସୁଖୀ ରହନ୍ତୁ ଏବଂ ଆମେ ମିଳିମିଶି କରୋନାକୁ ସମ୍ପୂର୍ଣ୍ଣ ଭାବେ ପରାଜିତ କରିବା କରୋନା ସେତିକିବେଳେ ହାରିବ ଯେତେବେଳେ ଆପଣ ସୁରକ୍ଷିତ ରହିବେ ଯେତେବେଳେ ଆପଣ ଦୁଇଗଜ ଦୂରତା ମାସ୍କ ଜରୁରୀ ଏହି ସଂକଳ୍ପକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବେ ଆପଣ ସମସ୍ତେ ସୁସ୍ଥ ରହନ୍ତୁ ସୁଖୀ ରହନ୍ତୁ ଏହି ଶୁଭକାମନା ସହ ଆଗାମୀ ମନ୍ କି ବାତ୍ରେ ପୁଣି ଭେଟିବା ବହୁତ ବହୁତ ଧନ୍ୟବାଦ ନମସ୍କାର